शुभ सन्ध्या म विभूति आप बहुत बहुत स्वागत गरुशा को चालनु सन्धार खबर नजर पकेवा नजर पकेवा पूर्व समस्तुदिन पर रिक्वेस्ट को शेष पर्यंत सहित भिडियो को समस्त लाइक ल सब्सक्राइब कि सब्सक्राइब गरि पाखर आसु अल बेलायकन दबाई भुलबे नै চলৰ উপেৰে নজৰ পকেবা লেটৰ মিলিব আশ্বতি আজি কমিব শীত বঢ়িব কুড়ী আজি ঠু কমিব শীত বঢ়িব কুড়ি লোকক মিলিব আশ্বিতি তিনিদিনৰ হাড়ভংগা থণ্ডা পৰে ৰাজ্যবাসীক এবাৰ সামান্য আশ্বস্তি মিলিব উত্তৰ দিগুৰু আছো বা থণ্ডা শুক্ক বায়ুৰ প্ৰভাৱ কমিব আম্ভ হৈ বেলেগ ৰাজ্যকু এ জলীয় বাষ্পপূৰ্ণ বায়ুৰ প্ৰভাৱ বৃদ্ধি হেৰি এদ্বারা তাপমাত্রা বড় আর কেন্দ্র সূচনা অনুযায়ী দিন মধ্যে রাজ্যর বিভিন্ন স্থানরে তিন রু ডিগ্রি পর্যন্ত তাপমাত্রা বৃদ্ধি পাইব। এ জারি রা শীত প্রকোপ হ্রাস পাইব বলে জনা পড়ছে পরবর্তী খবর ଫେବୃଆରୀ ମାସ ଶେଷ ସୁଦ୍ଧା ଓଡ଼ିଶାର ଆଉ ପାଞ୍ଚ ସହରରେ ମିଳିବ ଫାଇଭ୍ ଜି ସେବା ଆସନ୍ତା ଫେବୃଆରୀ ଶେଷ ସୁଦ୍ଧା ରିଲାଏନ୍ସ ଜିଓ ଓଡ଼ିଶାର ଆଉ ପାଞ୍ଚଟି ସହରରେ ଫାଇଭ୍ ଜି ସେବା ଆରମ୍ଭ ହେବାକୁ ଯାଉଛି ଏହିସବୁ ସହର ହେଲା ରାଉରକେଲା ପୁରୀ ସମ୍ବଲପୁର ବାଲେଶ୍ୱର ଓ ବ୍ରହ୍ମପୁର ଏହା ସହିତ ଦୁଇହଜାର ତେଇଶ ଡିସେମ୍ବର ସୁଦ୍ଧା ଜିଓ ଓଡ଼ିଶାର ପତି ତହସିଲ ପର୍ଯ୍ୟନ୍ତ ଜିଓ ଟାୱାର ଫାଇଭ୍ ଜି ସେବାକୁ ସମ୍ପ୍ରସାରିତ କରିବା ଲକ୍ଷ୍ୟ ରଖିଛି ବୋଲି କମ୍ପାନୀ ପକ୍ଷରୁ କୁହାଯାଇଅଛି ପରବର୍ତ୍ତୀ ଖବର ବିଭାଗୀୟ କର୍ମଚାରୀଙ୍କୁ କୃଷି ବିଭାଗର ଚରମବାଣୀ ସମ୍ପତ୍ତି ତାଲିକା ନ ଦେଲେ ବନ୍ଦ ହେବ ଦରମା ବିଭାଗୀୟ ଅଧିକାରୀଙ୍କୁ କୃଷି ବିଭାଗର ଚରମବାଣୀ ସମ୍ପତ୍ତି ତାଲିକା ନ ଦେଲେ ବନ୍ଦ ହେବ ଦରମା ଜାନୁଆରୀ ଏକତିରିଶ ତାରିଖ ମଧ୍ୟରେ ସମ୍ପତ୍ତି ଦାଖଲ ନ କଲେ ଫେବୃଆରୀ ମାସରୁ ଦରମା ବନ୍ଦ ପାଇଁ ବିଭାଗୀୟ କର୍ମଚାରୀ ଓ ଅଧିକାରୀଙ୍କୁ ଚରମବାଣୀ ଶୁଣାଇଛନ୍ତି କୃଷି ବିଭାଗ ସମ୍ପତ୍ତି ତାଲିକା ଦାଖଲ ନ ହେବା ପର୍ଯ୍ୟନ୍ତ ଦରମା ବନ୍ଦ ରହିବ କୃଷି ବିଭାଗର ପ୍ରମୁଖ ସଚିବ ଡକ୍ଟର ଅରବିନ୍ଦ ପାଢ଼ୀ ବିଭାଗର ସମସ୍ତ ମୁଖ୍ୟ ଅଧିକାରୀଙ୍କୁ ନେଇ ଚିଠି ଲେଖିଛନ୍ତି ରାଜ୍ୟ ସରକାର ଡିସେମ୍ବର ଏକତିରିଶ ତାରିଖ ସୁଦ୍ଧା ସମ୍ପତ୍ତି ତାଲିକା ଦେବାକୁ ନିର୍ଦ୍ଦେଶ ଦେଇଥିଲାବର୍ତ୍ତୀ ଖବର ଯୁକ୍ତ ଦୁଇର ପରୀକ୍ଷା ପରିଚାଳନାକୁ ଅଧିକ କଡ଼ାକଡ଼ି କରାଯିବ ପରୀକ୍ଷାରେ ସ୍ୱଚ୍ଛତାକୁ ଗୁରୁତ୍ୱ ଦିଆଯାଉଥିବା ବେଳେ ମେଧାବୀ ପରୀକ୍ଷାର୍ଥୀ ଯେପରି ସଠିକ୍ ମାର୍କ ପାଇବେ ସେଥିଲାଗି ପ୍ରାଥମିକ ସ୍ତରରୁ ବ୍ୟବସ୍ଥାକୁ କଡ଼ାକଡ଼ି କରିବାକୁ ଯୁକ୍ତ ଦୁଇ ପରିଷଦ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ଦିଆଯାଇଛି ତେବେ ଚଳିତ ବର୍ଷ ପରୀକ୍ଷାରେ ସମସ୍ତ ପରୀକ୍ଷା କେନ୍ଦ୍ରରେ ସିସି ଟିଭି ବାଧ୍ୟତାମୂଳକ କରାଯାଇଅଛି ଖବର ଶିମିଳିପାଳରେ ଆଜିଠୁ ଆରମ୍ଭ ହୋଇଛି ପକ୍ଷୀ ଗଣନା ଶିମିଳିପାଳ ଅଭୟାରଣ୍ୟରେ କୁମ୍ଭୀର ଗଣନା ଶେଷ ହେବା ପରେ ଆଜିଠୁ ଆରମ୍ଭ ହୋଇଛି ପକ୍ଷୀ ଗଣନା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ପରବର୍ତ୍ତୀ ଖବର ଖୁବ ଶୀଘ୍ର ସୁନା ଦର ପହଞ୍ଚିବ ଚଉଷଠି ହଜାର ଟଙ୍କାରେ ଏବେ ପଞ୍ଚାବନ ହଜାର ଟଙ୍କା ଥିବାବେଳେ ଚଉଷଠି ହଜାର ଟଙ୍କା ସୁନାଦର ହୋଇଯିବ ତେବେ ସୁନା କିଣିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ଦୁଃଖ ଖବର ସର୍ବକାଳୀନ ରେକର୍ଡ଼ ସ୍ତରରେ ସୁନା ଦର ପହଞ୍ଚିବ ବିଶେଷଜ୍ଞଙ୍କ ମତ ଛୁଇଁପାରେ ଚଉଷଠି ହଜାର ଟଙ୍କା ସୁନା ଦର ସର୍ବକାଳୀନ ରେକର୍ଡ଼ ସ୍ତରରେ ପହଞ୍ଚିଛି ସୁନା ଦର ବଜାରରେ ଆଜି ଦଶ ଗ୍ରାମ ପିଛା ସୁନା ଦର ରହିଛି ଛପନ ହଜାର ତିନିଶହ ଛତିଶ ଟଙ୍କା ବିଶେଷଜ୍ଞଙ୍କ ଅନୁସାରେ ଚଳିତ ବର୍ଷ ସୁନା ଦର ଚଉଷଠି ହଜାର ଟଙ୍କା ଛୁଇଁପାରେ ଦେଶ ସ୍ୱାଧୀନତା ହେବାଠାରୁ ବର୍ତ୍ତମାନ ମଧ୍ୟରେ ସୁନା ଦର ଛଅଶହ ଏକତିରିଶ ଗୁଣା ମହଙ୍ଗା ହୋଇସାରିଛି ସୂଚନା ଅନୁଯାୟୀ ଭାରତକୁ ପ୍ରତିବର୍ଷ ସାତ ସାତଶହରୁ ଏକ ହଜାର ଟନ ସୁନା ଆମଦାନୀ ହୋଇଥାଏ ତେବେ ପୁଣି ଖୁବ୍ ଶୀଘ୍ର ଦୁଇହଜାର ତେଇଶରେ ସୁନା ଦର ଚଉଷଠି ହଜାର ହୋଇଯିବ ପରବର୍ତ୍ତୀ ଖବର ହକି ବିଶ୍ୱକପ୍ ଉଦ୍ଘାଟନୀ ଉତ୍ସବ ଭୁବନେଶ୍ୱର କଟକ ସହରର ସମସ୍ତ ଶିକ୍ଷାନୁଷ୍ଠାନ ଛୁଟି ରହିବ ବୁଧବାର କଟକ ସହରର ସମସ୍ତ ଶିକ୍ଷାନୁଷ୍ଠାନ ଛୁଟି ହକି ବିଶ୍ୱକପ ରଙ୍ଗାରଙ୍ଗ ଉଦ୍ଘାଟନୀ ଉତ୍ସବକୁ ଦୃଷ୍ଟିରେ ରଖି ସମସ୍ତ ଶିକ୍ଷାନୁଷ୍ଠାନକୁ ଛୁଟି କରାଯାଇଛି ଅପରାହ୍ନ ଦୁଇଟା ପରେ ସହରର ସମସ୍ତ ଶିକ୍ଷାନୁଷ୍ଠାନ ଛୁଟି ବୋଲି ଘୋଷଣା କରିଛନ୍ତି କଟକ ଜିଲ୍ଲାପାଳ ପ୍ରତି ଖବର ହିମାଚଳ ପ୍ରଦେଶରୁ ଦିଲ୍ଲୀରେ ଅଧିକ ଥଣ୍ଡା ତିନିଶହରୁ ଅଧିକ ଟ୍ରେନ୍ ବାତିଲି ଶହେ ସତୁରି ଟ୍ରେନ୍ ବିଳମ୍ବରେ ଚାଲୁଛି ଲଗାତାର ପାଞ୍ଚ ଦିନ ଧରି ଦିଲ୍ଲୀରେ ପ୍ରବଳ ଶୀତ ଲହରୀ ଜାରି ରହିଛି ଦିଲ୍ଲୀରେ ସର୍ବନିମ୍ନ ତାପମାତ୍ରା ହିମାଚଳ ପ୍ରଦେଶ ଏବଂ ଉତ୍ତରାଖଣ୍ଡର ଅଧିକାଂଶ ସ୍ଥାନର ତାପମାତ୍ରା ଠାରୁ କମ୍ ରହୁଛି

ଆପଣମାନଙ୍କ ପାଇଁ ଏକ ସୁଯୋଗ ରହିଛି ଯଦି ଆପଣ ବିନା ପରୀକ୍ଷାରେ ସରକାରୀ ଚାକିରି ପାଇବାକୁ ଚାହୁଁଛନ୍ତି ତେବେ ଆପଣ ତୁରନ୍ତ କରନ୍ତୁ ଆବେଦନ ଏଠାରେ ପାଞ୍ଚଶହ ଛୟାନବେଟି ପଦବୀ ଖାଲି ପଡ଼ିଛି ଯଦି ଆପଣ ଚାକିରୀ ଖୋଜୁଛନ୍ତି ତେବେ ତୁରନ୍ତ ଆବେଦନ କରନ୍ତୁ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ଏ ଏ ଆଇ ଭର୍ତ୍ତି ମାଧ୍ୟମରେ ର ସିଭିଲ୍ ଇଲେକ୍ଟ୍ରିକାଲ ଇଲେକ୍ଟ୍ରୋନିକ୍ସ ସେହିପରି ଆକ୍ଟିକେର ପଦବୀ ଖାଲି ପଡ଼ିଛି ପରବର୍ତ୍ତୀ ଖବର ଆସିଲା ବଡ଼ ଖବର କଏନ୍ ନେବାକୁ ମନା କଲେ କାର୍ଯ୍ୟାନୁଷ୍ଠାନ ହେବ ରିଜର୍ଭ ବ୍ୟାଙ୍କ କଏନ୍ ଗ୍ରହଣ କରିବାକୁ କୌଣସି ଦୋକାନୀ କିମ୍ବା ବ୍ୟବସାୟୀ ମନା କରିପାରିବେ ନାହିଁ ଯେଉଁମାନେ ସେହିଭଳି କାମ କରିବେ ସେମାନଙ୍କ ପାଇଁ ଭାରତ ସରକାରଙ୍କ ପକ୍ଷରୁ ଦଣ୍ଡବିଧାନର ବ୍ୟବସ୍ଥା ରହିଛି ବୋଲି ଭାରତୀୟ ରିଜର୍ଭ ବ୍ୟାଙ୍କ ପାଖରୁ କୁହାଯାଇଛି କଏନ୍ ସମ୍ପର୍କିତ କୌଣସି ବିଭ୍ରାନ୍ତକର ସୂଚନା କିମ୍ବା ଗୁଜବକୁ ବିଶ୍ୱାସ ନ କରିବା ଲାଗି ରିଜର୍ଭ ବ୍ୟାଙ୍କ ପାଖରୁ କୁହାଯାଇଛି ତେବେ କଏନ୍ କଏଜେନ୍ ଆକ୍ଟ ଦୁଇ ହଜାର ଏଗାରରେ কয়েনক নেই বিভিন্ন প্রকার দণ্ডবিধান ব্যবস্থা করা যাই রিজর্ভ ব্যাঙ্ক আঞ্চলিক কার্যালয় ভুবনেশ্বর জন অধিকারী কহা অনুসারে রিজর্ভ ব্যাঙ্ক দায়িত্ব হেছে কেবল কয়েন বিতরণ করা কয়েনকে ভারত সরকার তয়ারি করেছেন তেমনি কেবল বাটা আমি দিয়ে যায় কোণী ব্যাঙ্ক কু দণ্ডবিধান করবার ক্ষমতা রিজর্ভ ব্যাঙ্ক পাখে ଦୁଇହଜାର ଏଗାରର କଏନ୍ ଆକ୍ଟରେ କଏନ୍ ପ୍ରଚଳନକୁ ନେଇ ବିଭିନ୍ନ ବ୍ୟବସ୍ଥା ନିର୍ଦ୍ଧାରଣ କରାଯାଇଛି ଏବେ କଏନ୍ ନେବାକୁ ମନା କଲେ ଦଣ୍ଡବିଧାନ ହେବ ପରବର୍ତ୍ତୀ ଖବର ସୁନା ଦର ସ୍ଥିର ରହିଛି ଆଜି ଭୁବନେଶ୍ୱରରେ ବାଇଶ କ୍ୟାରେଟ ସୁନା ଦଶ ଗ୍ରାମକୁ ଏକାବନ ହଜାର ଛଅଶହ ଟଙ୍କା ଥିବାବେଳେ ଚବିଶ କ୍ୟାରେଟ ସୁନା ଦଶ ଗ୍ରାମକୁ ଛପନ ହଜାର ଦୁଇଶହ ନବେ ଟଙ୍କା ରହିଛି ସେହିପରି ସ୍ଥିର ରହିଛି ପେଟ୍ରୋଲ ଓ ଡିଜେଲ ମୂଲ୍ୟ ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ ଶହେ ତିନି ଟଙ୍କା ଉଣେଇଶ ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ ଚଉରାନବେ ଟଙ୍କା ଛଅ ସ୍ତ୍ରୀ ପଇସା ରହିଅଛି ପରବର୍ତ୍ତୀ ଖବର ଏପ୍ରିଲର ନୂଆ ଶିକ୍ଷାବର୍ଷ ପୂର୍ଣ୍ଣାଙ୍ଗ ସିଲାବସ୍ରେ ପଢ଼ିବେ ଛାତ୍ରଛାତ୍ରୀ ଦୁଇହଜାର ତେଇଶ ଚବିଶ ଶିକ୍ଷାବର୍ଷ ଏପ୍ରିଲ ମାସରୁ ଆରମ୍ଭ ହେବ କୋଭିଡ଼ ପରବର୍ତ୍ତୀ ସମୟରେ ଯେଉଁଭଳି ପାଠପଢ଼ା ହେଉଥିଲା ପୁଣି ଥରେ ସେହିଭଳି ଚାଲିବ ପୂର୍ବାହ୍ନ ଦଶଟାରୁ ଅପରାହ୍ନ ଚାରିଟା ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ କ୍ଲାସ୍ ହେବ ସପ୍ତାହକୁ କେତୋଟି କ୍ଲାସ୍ ହେବ କେଉଁ ଦିନ କେଉଁ କ୍ଲାସ୍ ରହିବ ଆଦି ସମ୍ପର୍କରେ ବିଦ୍ୟାଳୟ କର୍ତ୍ତୃପକ୍ଷ ନିଷ୍ପତ୍ତି ନେବେ ହାଇସ୍କୁଲ ଛାତ୍ରଛାତ୍ରୀଙ୍କ ଲାଗି ପ୍ରତି ସପ୍ତାହରେ ଖେଳ ପ୍ୟାରେଡ଼ ଏବଂ ଲାଇଭ୍ରେ ପିରିୟଡ଼ ପିରିୟଡ଼ ଏବଂ ପ୍ରାକ୍ଟିକାଲ ପିରିୟଡ଼ ଆଦି ରଖାଯିବ ମଧ୍ୟାହ୍ନ ଭୋଜନ ସମୟରେ କୌଣସି ପରିବର୍ତ୍ତନ ହେବ ନାହିଁ ଶିକ୍ଷାବର୍ଷ ଆରମ୍ଭ ହେବା ପୂର୍ବରୁ ପ୍ରଥମରୁ ଅଷ୍ଟମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀଙ୍କ ନିକଟରେ ମାଗଣା ପାଠ୍ୟପୁସ୍ତକ ପହଞ୍ଚିବ ପରବର୍ତ୍ତୀ ଖବର ପୁଣି ବଢ଼ିବ ବିଦ୍ୟୁତ୍ ଦର ଉତ୍ତରପ୍ରଦେଶରେ ଘରୋଇ ବିଦ୍ୟୁତ୍ ମୂଲ୍ୟରେ ବୃଦ୍ଧି ଘଟିବାକୁ ଯାଉଛି ୟୁପିରେ ବିଦ୍ୟୁତ ହାର ତେଇଶ ପରସେଣ୍ଟ ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ ବିଜୁଳି କମ୍ପାନୀ ଗୁଡ଼ିକ ସୋମବାର ଦୁଇହଜାର ତେଇଶ ଚବିଶ ବର୍ଷ ପାଇଁ ବାର୍ଷିକ ରାଜସ୍ୱ ଆବଶ୍ୟକତା ଉତ୍ତରପ୍ରଦେଶ ରାଜ୍ୟ ବିଦ୍ୟୁତ୍ ନିୟମିତ ଆୟୋଗରେ ଦାଖଲ କରିଛନ୍ତି ଏହା ସହିତ ଲାଇନ୍ର କ୍ଷତି ଦର୍ଶାଇ ବିଦ୍ୟୁତ୍ କମ୍ପାନୀ ଗୁଡ଼ିକ ବିଦ୍ୟୁତ ହାରକୁ ପନ୍ଦର ଦଶମିକ ପଞ୍ଚାଅଶୀ ପରସେଣ୍ଟ ବୃଦ୍ଧି କରିବାକୁ ପ୍ରସ୍ତାବ ଦେଇଛନ୍ତି ଯଦି ବୃଦ୍ଧି ପ୍ରସ୍ତାବ ଆଗତ ଦ୍ଵାରା ଅନୁମିତ ହୁଏ তে ঘৰ গ্ৰাহক বিদ্যুৎ হাৰ অঠৰ তেইছ পৰচেণ্ট পৰ্যন্ত বৃদ্ধি পাই পৰৱৰ্তী খবৰ ঘন কুড়ি পাই দিল্লী বিমান বন্দৰৰ উৰি পাৰিলে চালিশ বিমান ঘুঁচিলা উড়ান সময় লগাতাৰ পাঁচদিন ধৰি দিল্লীৰে প্ৰবল শীত লহৰী জাৰি ৰীৰে সৰ্বনিম্ন তাপমাত্ৰা হিমাচল প্ৰদেশ আৰু উত্তৰাখণ্ডৰ অধিকাংশ স্থানৰ তাপমাত্ৰা ঠাৰু কম ৰ ବିଭିନ୍ନ ସ୍ଥାନରେ କେବଳ ପଚିଶ ମିଟର ଦୂରତା ପର୍ଯ୍ୟନ୍ତ ଦୃଶ୍ୟମାନ ହେଉଛି ଦିଲ୍ଲୀରେ ସର୍ବନିମ୍ନ ତାପମାତ୍ରା ଆଜି ତିନି ଦଶମିକ ଆଠ ଡିଗ୍ରୀ ସେଲସିୟସ୍ ରେକର୍ଡ଼ ହୋଇଛି ଘନ କୁହୁଡ଼ି ସମସ୍ୟା ପାଇଁ ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଜାତୀୟ ଆନ୍ତର୍ଜାତୀୟ ବିମାନ ବନ୍ଦରରୁ ଆଜି ଚାଳିଶଟି ବିମାନ ଉଡ଼ାଣ ସମୟ ପରିବର୍ତ୍ତନ ହୋଇଥିବା ସୂଚନା ଆସିଅଛି ପରବର୍ତ୍ତୀ ଖବର ପୁଣି ରାସନ କାର୍ଡ଼ରେ ମିଳିବ ହଜାର ଟଙ୍କା ପୂର୍ବରୁ କେନ୍ଦ୍ର ଏବଂ ରାଜ୍ୟ ସରକାର ରାସନ କାର୍ଡ଼ରେ ସହାୟତା ଟଙ୍କା ଦେଇଥିବା ବେଳେ ଏବେ ପୁଣି ରାସନ କାର୍ଡ଼ଧାରୀଙ୍କୁ ପୁଣି ମିଳିବା ପାଇଁ ଯାଉଛି ଏକ ହଜାର ଟଙ୍କା ଯଦି ଆପଣ ଏକ ରାସନ କାର୍ଡ଼ ଧାରୀ ତେବେ ଏହି ଖବର ଆପଣମାନଙ୍କ ପାଇଁ ବହୁତ ଆନନ୍ଦମୂଳକ ରହିବ ରାସନ କାର୍ଡ଼ଧାରୀଙ୍କ ପାଇଁ କେନ୍ଦ୍ର ସରକାର ଅନେକ ପ୍ରକାର ସୁବିଧା ଆରମ୍ଭ କରିଛନ୍ତି ଏହା ବ୍ୟତୀତ ଅନେକ ରାଜ୍ୟ ସରକାର ମଧ୍ୟ ରାସନ କାର୍ଡ଼ଧାରୀଙ୍କ ପାଇଁ ସମୟ ସମୟରେ ନୂଆ ଯୋଜନା ଆଣିଥାନ୍ତି ଏହି କ୍ରମରେ ତାମିଲନାଡ଼ୁ ସରକାର ଗତ ଦିନରେ ପୋଙ୍ଗଲ ଉପହାର ଦେବାକୁ ଘୋଷଣା କରିଥିଲେ ଏହା ଅଧୀନରେ ସିଏମ୍ ଏମ୍ କେ ଷ୍ଟାଲିନ ପୋଙ୍ଗଲ ଉତ୍ସବରେ ରାସନ କାର୍ଡ଼ଧାରୀଙ୍କୁ ଏକ ହଜାର ଟଙ୍କା ଦେବାକୁ ନିର୍ଦ୍ଦେଶ ଦେଇଥିଲେ ବର୍ତ୍ତମାନ ସରକାର ଅସହାୟ ଲୋକମାନଙ୍କୁ ଏହାର ସୁଦ୍ଧା ସୁବିଧା ଦେଉଥିବା ଆରମ୍ଭ କରିଛନ୍ତି ଏହି ଯୋଜନାର ସରକାରଙ୍କ ଦ୍ଵାରା ନଅ ଜାନୁଆରୀରେ ଆରମ୍ଭ କରାଯାଇଥିଲା ଏହି ସମୟରେ ଯୋଗ୍ୟ ପରିବାରକୁ ଏକ ହଜାର ଶହେ ସାତ ଟଙ୍କା ମୂଲ୍ୟରେ ପୋଙ୍ଗଲ ଗିଫ୍ଟି ହାପଡ଼ ବଣ୍ଟନ ଆରମ୍ଭ ହୋଇଥିଲା ତେବେ ସରକାର ଦେଇଥିବା ସୂଚନା ଅନୁଯାୟୀ ନଗଦ ଏକ ହଜାର ଟଙ୍କା ବ୍ୟତୀତ ଉପହାର ହାମ୍ପସ ବଣ୍ଟନ ଆରମ୍ଭ ହୋଇଥିଲା ସରକାର ଦେଇଥିବା ସୂଚନା ଅନୁଯାୟୀ ନଗଦ ଏକ ହଜାର ଟଙ୍କା ବ୍ୟତୀତ ଉପହାର ହାମ୍ପସ୍ରେ କିଲୋଗ୍ରାମ ଚିନି ପିଛା ପଇଁତିରିଶ ଟଙ୍କା ଓ ତେତିଶ ଟଙ୍କା ପନିର କୁରୁମ୍ବ ଦିଆଯାଇଛି ତେବେ ଏବେ ତାମିଲନାଡ଼ୁ ସରକାର ରାସନ କାର୍ଡ଼ ପିଛା ହଜାର ଟଙ୍କା ଦେବା ଲାଗି ଘୋଷଣା କରିଛନ୍ତି ଏବଂ ଏହି ସହାୟତା ଟଙ୍କା ସମସ୍ତ ରାସନ କାର୍ଡ଼ଧାରୀଙ୍କୁ ଯାକି ତାମିଲନାଡ଼ୁ ସରକାର ଦେଇଛନ୍ତି ସେହିପରି ପୂର୍ବରୁ ମଧ୍ୟ ରାଜ୍ୟ ସରକାର ଏକ ହଜାର ଟଙ୍କା ରାସନ କାର୍ଡ଼ ଦେଇଥିବା ବେଳେ ଏବ ଏମିତି ମଧ୍ୟ ତାମିଲନାଡ଼ୁ ସରକାର ପରି ଓଡ଼ିଶାରେ ମଧ୍ୟ ଏହିପରି ବ୍ୟବସ୍ଥା ଲାଗୁ କରିବା ଆପଣଙ୍କ ମତାମତ କ'ଣ ରହିଛି ନିଶ୍ଚୟ ଭାବେ ଫିଡ଼ବ୍ୟାକ୍ ଦେବେ ପରବର୍ତ୍ତୀ ଖବର ମିଳିବ ପୁଣି କିଷାନ ଯୋଜନା ଟଙ୍କା ଚାଷୀ ଭାଇମାନଙ୍କ ପାଇଁ ଖୁସି খবর তবে ভিতরে গুরুত্বপূর্ণ খবর আসছি যে সবুষ এ পর্যন্ত ই ক্যু আইসি করে না এ ক্যুয়াই করা বাধ্যতা মূলক করা যাইছে। তবে কিষান যোজনা টঙ্কা তেরতম কি টঙ্কা মিলব

पचिस लक्षाको लिस्ट जहाँफल पचिस लक्ष चासीको जानुवरी मास लास्ट्रुक फेब्रुअरी मास फास्ट सप्ताहसुत्ता किसान टङा मियो बास ए इन्फर्मेसन भिडियो शेष पर्य देखिथ्यो बहुत बहुत धन्यवाद